ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ଆଜି ଆମେ ବନେଇବା ଷ୍ଟ୍ରିଟ୍ ଷ୍ଟାଇଲ୍ ମୋମୋଜ ଆଉ ଚଟନି। ମୋମୋ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ do ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 1 କପ୍ ମଇଦା ନେଇଯାଇଛି, 1/4 ଚାମଚ ଲୁଣ ନେଇଯାଇଛି। ଆକୁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଚକଟିବା ଡୋଟା, ଯେପରି ଆମର ବେଶୀ ହାର୍ଡ଼ କିମ୍ବା ବେଶୀ ନରମ ହେବନି। ଯଦି ଆମର ଡୋଟା ବେଶୀ ହାର୍ଡ଼ ହେଇଯିବ, ତାହେଲେ ମୋମୋଟା ଖାଇଲା ବେଳେ ଟାଣ ଲାଗିବ। ଯଦି ଅଧିକା ନରମ ହେଇଯିବ, ଆମର ମୋମୋଟା ବନେଇଲା ବେଳେ ତା ସେପ୍ଟା ଖରାପ ହେଇଯିବ, ବିଲକୁଲ ବି ପରଫେକ୍ଟ ବନିବନି। ସେଥିପାଇଁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ମିଡ଼ିୟମ୍ ସାଇଜ୍ର do ready କରିବା। ଏବେ ଦେଖନ୍ତୁ, ଏଇଭଳି ଭାବରେ ଆମର ଡୋଟା ହେବା ଦରକାର ଯେ ଅଧିକା ନରମ କିମ୍ବା ଅଧିକା ହାର୍ଡ଼ ହେଇନଥିବ। ଆକୁ ଆମେ ଏବେ 15 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା ରେଷ୍ଟ କରିବା ପାଇଁ। ତାପରେ ଆକୁ ମୋମୋ ବନେଇବା। ମୋମୋ ପାଇଁ ଗୋଟେ ଷ୍ଟଫିଂ ରେଡ଼ି କରିବା। ସେଥିପାଇଁ ମୁଁ ପତ୍ରକୋବିକୁ ଗୋଟେ ଫାଳ ନେଇଛି, ତାକୁ ଛୋଟ ଛୋଟ କରି କାଟିକି ନେଇଛି। 2ଟା ଗାଜରକୁ ଗ୍ରେଟ୍ କରିକି ନେଇଛି। 1 ଚାମଚ ଲୁଣ ଦେଲି। ଆକୁ ଆମେ ଭଲ ଭାବରେ ପରିବା ସହିତ ମିଶାଇକି ଚୁପୁଡ଼ି ନେବା। ଆମର ପରିବାରୁ ବହୁତ ପାଣି ବାହାରେ। ଆକୁ ଯଦି ଆମେ ସେମିତି ୟୁଜ୍ କରିବା, ମୋମୋ ବନେଇଲା ବେଳେ ତା'ର ସେପ୍ଟା ଖରାପ ହେଇଯିବ ପାଣି ବାହାରିକି। ସେଥିପାଇଁ ଆକୁ ଭଲ ଭାବରେ ଗୋଟେ କପଡ଼ାରେ ଆମେ ପରିବାକୁ ଚୁପୁଡ଼ି ନେବା, ତା'ର ସବୁତକ ପାଣି କାଢ଼ିଦେବା। ଏ ପାଣିଟା ବହୁତ ନ୍ୟୁଟ୍ରିସନ୍ ହେଇଥାଏ। ଆକୁ ଫୋପାଡ଼ିବେନି। ଆକୁ ଅଟା ଚକଟିଲା ବେଳେ ବ୍ୟବହାର କରିପାରିବେ କିମ୍ବା ସସ୍ ଆଉ ସବଜି ବନେଇଲା ବେଳେ ମଧ୍ୟ ୟୁଜ୍ କରିପାରିବେ। ଆକୁ ଏବେ ଆମର ଭଲ ଭାବରେ ଚୁପୁଡ଼ି ହେଇଗଲା। ଏବେ ପରିବାକୁ ଗୋଟେ ଜାଗାକୁ କାଢ଼ି ନେବା। ଆକୁ ଏମିତି ହାତରେ ଖୋଲିଦେବା। ଏଥିରେ ଫ୍ଲେଭର୍ ପାଇଁ ଆମେ ଦେବା 1.5 ଚାମଚର ମୁଁ ରସୁଣକୁ ଗ୍ରେଟ୍ କରିକି ନେଇଛି, ଏଥିରେ ଦେଇଦେଲି। 1 ଚାମଚ ଅଦାକୁ ମଧ୍ୟ ଗ୍ରେଟ୍ କରିକି ଦେଇଦେଇଛି। ଧନିଆ ପତ୍ର କିଛି ଛୋଟ ଛୋଟ କରି କାଟିକି ନେଲି। ଧନିଆ ପତ୍ର ଯେଭଳି ପାଣି ନ ରହିବେ, ସେ ପ୍ରତି ଧ୍ୟାନ ଦେବେ। 1 ଚାମଚ ଚିଲି ସସ୍ ଦେଲି, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଲି। ଆକୁ ଭଲ ଭାବରେ ମିଶାଇ ନେଲି। ଏଥିରେ ମୁଁ 1 ଚାମଚ ତେଲ ଦେବି, ରିଫାଇନ୍ ଅଏଲ୍, ଯାହାଦ୍ୱାରା କି ଆମର ଷ୍ଟଫିଂଟା ଶୁଖା ଶୁଖା ରହିବନି। ଏବେ ଆମର ଷ୍ଟଫିଂଟା ଭଲ ଭାବରେ ମିଶାଇ ନେଉଛି। ଏବେ ରେଡ଼ି ହେଇଗଲା ଆମର ଷ୍ଟଫିଂ ମୋମୋ ପାଇଁ। ଆମେ ଏବେ ଚଟଣି ବନେଇବା। ସେଥିପାଇଁ ମୁଁ ଚାରୋଟି ବଡ଼ ସାଇଜ୍ର ଟମାଟୋକୁ ନେଇଛି। ଆକୁ ଏଇଭଳି ଭାବରେ ମଝିରୁ କଟ୍ ଲଗାଇ ଦେଉଛି। କଟ୍ ଲଗାଇବା ଦ୍ୱାରା ଆମର ଟମାଟୋଟା ଜଲ୍ଦି ସିଝିଯିବ ଆଉ ତା ଉପରୁ ଚୋପା ବାହାରିଯିବ। ମୁଁ ସବୁତକ ଟମାଟୋ ଏଇଭଳି ଭାବରେ କାଟିକି ନେଇଯାଇଛି। ଆଉ ଚଟଣି ବନେଇବା ପାଇଁ ମୁଁ 10-15 କୋଲା ରସୁଣ ନେଇଛି। ହାଫ୍ ଇଞ୍ଚର ଅଦାକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ନେଇଛି। 10-15ଟା ଶୁଖିଲା ଲଙ୍କା ନେଇଛି। କାଶ୍ମୀର ଲଙ୍କା ଆମ ପାଖରେ ନଥିଲା, ସେଥିପାଇଁ ମୁଁ ନର୍ମାଲ୍ ଲଙ୍କା ନେଇଛି। କାଶ୍ମୀର ଲଙ୍କାଟା ରାଗ ନଥାଏ, ଏ ନର୍ମାଲ୍ ଲଙ୍କା ଅଧିକା ରାଗ ଥାଏ। ସେଥିପାଇଁ ମୁଁ ଅଧା ଲଙ୍କା ଗୋଟା ସେମିତି ପକାଇଲି ଆଉ ଅଧା ଲଙ୍କା ମଝିରୁ ମଞ୍ଜି ସବୁ କାଢ଼ି ଖାଲି ଚୋପା ନେଇଯାଇଛି, ଯାହାଦ୍ୱାରା କି ଏଇଟା ବେଶୀ ଆମର ରାଗ ହେବନି। ଏବେ ଆମର 15 ମିନିଟ୍ ହେଇଗଲାଣି। ଟମାଟୋ ଆମର ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ତା ଦେହରୁ ଚୋପା ଛାଡ଼ି ଯାଉଛି। ମୁଁ ଆକୁ ଗୋଟେ ଜାଗାରେ ଛାଣି ନେଲି। ଆକୁ ଥଣ୍ଡା କରିକି ତା ଦେହରୁ ଚୋପା କାଢ଼ିକି ଟମାଟୋରୁ ଆକୁ ବାଟିକି ରଖିବି। ମୋମୋ ଚଟଣି ପାଇଁ ମୁଁ ଗୋଟେ କଡ଼େଇ ଗରମ କରିଛି। ସେଥିରେ 1 ଚାମଚ ଅଏଲ୍ ଦେଲି। ଅଏଲ୍ ଗରମ ହେଇଗଲା ପରେ ଗୋଟେ ବଡ଼ ଚାମଚ ରସୁଣ ଛୋଟ ଛୋଟ କରି କାଟିକି ଭାଜି ନେଲି। ତା ଦେହରେ ବାଟିକି ରଖିଥିବା ଟମାଟୋ ପେଷ୍ଟକୁ ଦେଲି ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ହାଫ୍ ଚାମଚ ଚିନି ଦେଇଦେଲି, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଲି। ଆକୁ ଭଲ ଭାବରେ ମିଶାଇ ନେଲି। 1 ଚାମଚ ମୁଁ ଭିନେଗାର ଦେଇଦେଉଛି ଆଉ 2 ବଡ଼ ଚାମଚ ମୁଁ ଟମାଟର ସସ୍ ନେଲି। ଆକୁ ଭଲ ଭାବରେ ମିଶାଇକି 10 ମିନିଟ୍ ଆକୁ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ମୋମୋ ଚଟଣି ରେଡ଼ି ହେଇଗଲା। ଆମେ ଏବେ ମୋମୋ ବନେଇବା। ସେ ମୁଁ ରଖିଥିବା ଡୋକୁ ଆଉ ଟିକେ ଭଲ ଭାବରେ ଚକଡ଼ି ନେଲି। ତାକୁ ଛୋଟ ଛୋଟ କରି, ଛୋଟ ଛୋଟ ଗୁଳା କରିକି ରଖିଲି। ଆଉ ଯେତିକି ମୁଁ ବନେଇବି, ସେତିକି ଗୁଳା କଲି। ଆଉ ଯେଉଁ ପଛରେ ବନେଇବି, ସେ ଡୋଟାକୁ ମୁଁ ଘୋଡ଼େଇକି ରଖିଲି। ଆଉ ଏବେ ଆମେ ସେଇ ଗୁଳାରେ ମଇଦା ଛିଞ୍ଚିକି ରଖିଲି, ଯାହାଦ୍ୱାରା କି ଆମର ତା ଦେହକୁ ତା ଦେହ ଲାଗିବନି। ଆମର ଏମିତି ପୁରୀ ଭଳିଆ ମୋମୋ ପାଇଁ ବେଲି ଦେଲି। ଦେଖନ୍ତୁ, ଆମର ମୋମୋ ପାଇଁ ଯେଉଁ ପୁରୀଟା ବନେଇଲି ସେଟା ଅଧିକା ପତଳା କି ଅଧିକା ମୋଟା ବନେଇଲିନି, ଏଇଭଳିଆ ବନେଇଛି ଦେଖନ୍ତୁ। ଏବେ ଆମର ମୋମୋ ବନେଇବା। ଦେଖନ୍ତୁ, ମୁଁ ଗୋଟେ ପୁରୀ ନେଲି, ତା ମଝିରେ ଗୋଟେ ବଡ଼ ଚାମଚର ଷ୍ଟଫିଂ ଦେଲି ଆଉ ଏଇଭଳି ଭାବରେ ପ୍ଲିଟ୍ କରିକି ପୁରା ଶେଷ ପର୍ଯ୍ୟନ୍ତ ମୁଁ ପ୍ଲିଟ୍ ବନେଇବି, ତା ପାଖକୁ ତା ପାଖ, ଆଉ ତାକୁ ମଝିକି ନେଇକି ତାକୁ ମିଶାଇ ନେବା। ଦେଖନ୍ତୁ, ଏଇଭଳି ଭାବରେ। ଏବେ ଆମର ଗୋଟେ ମୋମୋ ରେଡ଼ି ହେଇଗଲା। ଏବେ ଆମେ ଆଉ ଗୋଟେ ପ୍ରକାରର ମୋମୋ ବନେଇବା। ଦେଖନ୍ତୁ, ଗୋଟେ ପୁରୀ ନେଲି, ତା ମଝିରେ ଗୋଟେ ଚାମଚ ଷ୍ଟଫିଂ ଦେଲି। ଆକୁ ଆମେ ଏବେ ପ୍ଲେଟ୍ କରିବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଏଇ ପୁରୀର ଅଧା ପ୍ଲେଟ୍ ବନେଇବା ଆଉ ଅଧା ଆମର ଏଇ ପ୍ଲେଟ୍ ସହ ସେମିତି ପ୍ଲେନ୍ରେ ମିଶାଇ ନେବା। ଦେଖନ୍ତୁ, ମୁଁ କେଉଁ ଭଳି ଭାବରେ ବନାଉଛି। ଆପଣମାନଙ୍କୁ ଯେଉଁଟା ଇଜି ଲାଗିବ ଆପଣମାନେ ସେଇଟା ବନେଇବେ। ମୋମୋର ବିଭିନ୍ନ ପ୍ରକାର ସେପ୍ ଅଛି, ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ ଆପଣ ସେଇଟା ବନାନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଅଧା ପର୍ଯ୍ୟନ୍ତ ପ୍ଲେଟ୍ ବନେଇଲି ଆଉ ଅଧା ସେମିତି ମିଶାଇ ନେଲି। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ମୋମୋ ଆମର ବନିଗଲା। ଆପଣମାନଙ୍କୁ ଯେଉଁଟା ଠିକ୍ ଲାଗୁଛି ଆପଣମାନେ ସେଇଟା ବନାନ୍ତୁ, ଆଉ ଯେଉଁଟା ଇଜି ଲାଗୁଛି ସେଇଟା ବନାନ୍ତୁ। ମୁଁ ଆଉ ଗୋଟେ ମୋମୋ ଆପଣମାନଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ପୁରୀ ନେଲି, ତା ମଝିରେ ମୁଁ ଗୋଟେ ବଡ଼ ଚାମଚର ଷ୍ଟଫିଂ ଦେଲି। ଏବେ ମୁଁ ସେଥିରେ ପ୍ଲେଟ୍ ବନେଇବି ତାକୁ ଲଗେଇ ଲଗେଇ, ଆଉ ସବୁ ପ୍ଲେଟ୍କୁ ମୁଁ ମଝିକୁ ଆଣିକି ତାକୁ ମିଶାଇ ନେବି। ଏବେ ମୁଁ ଆକୁ ମିଶାଇ ନେଉଛି। ଦେଖନ୍ତୁ, ଆମର ଆଉ ଗୋଟେ ମୋମୋ ବନିଗଲା। ଏବେ ମୁଁ ଏଇଭଳି ଭାବରେ ସବୁତକ ମୋମୋ ବନେଇ ନେଲି। ଏବେ ଆମେ ମୋମୋକୁ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ମୁଁ ଗୋଟେ ଷ୍ଟିମର୍ ଗ୍ୟାସ୍ରେ ଗରମ କରିଛି, ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇକି ଗରମ କରିଛି। ଆମର ଏବେ ପାଣି ଗରମ ହେଇଗଲାଣି। ମୁଁ ଯେଉଁଥିରେ ଷ୍ଟିମ୍ କରିବା ସେଟାରେ ମୁଁ ଅଏଲ୍ ଲଗାଇ ଦେଉଛି। ଏବେ ଆମେ ପାଣି ଗରମ ହେଇଗଲାଣି, ଆମେ ସେ ଜାଲିଟାକୁ ରଖିବା, ତା ଉପରେ ମୋମୋ ରଖିବା। ମୋମୋଟା ଆମେ ପାଖାପାଖି ରଖିବାନି, ଟିକେ ଛାଡ଼ିକି ରଖିବା। ପାଖାପାଖି ରଖିଲେ ସେ ସିଝିଲା ବେଳେ ତା ଦେହରେ ଲାଗିଯିବ। ଏଇ ମୋମୋକୁ ଆମେ 15 ମିନିଟ୍ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଆମର ମୋମୋ ପୁରା ରେଡ଼ି ହେଇଯିବ। ଏବେ 15 ମିନିଟ୍ ଆମର ହେଇଗଲାଣି, ମୋମୋ ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣମାନେ ଏମିତି ମୋମୋ ବନାନ୍ତୁ ଆଉ କେମିତି ହେଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋମୋର ରେସିପି ଭଲ ଲାଗୁଛି ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।